जी सकाळु सकाळु उठिया ପାଇଁ ଟୋଟାଲି ବି ଇଚ୍ଛା ନଥିଲା କିନ୍ତୁ ବାଧ୍ୟ ବାଧକତାରେ ଆଜି ଉଠିବା ପାଇଁ ପଇଲା ଆଉ ସେଥିପାଇଁ ମୋ ଭାଇ ମୋତେ ବାଡ଼େଇକିନା ଉଠିଲା। ଭାଇ ମାନେ ବଡ଼ ଭାଇ ନୁହଁ, ମୋ ସାନ ଭାଇ ପିଞ୍ଚୁଡୁ। ସେ ମୋତେ ଆଜି ବାଡ଼େଇକିନା ଉଠିଲା, ଉଠ ଦେଇ ଉଠ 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 ଉଠିବୁନୁ କି ଆଉ କେତେବେଳେ ଉଠିବୁ, 7ଟା ହେଲାଣି ବା। ମୁଁ ବାଧ୍ୟ ବାଧକତାରେ ଉଠିଲି। ଯେତେବେଳେ ଯେଉଁ କାମ ଥିବ କି କ'ଣ ଥିବ ସେଇଦିନ ହିଁ ନିଦ ଭାଙ୍ଗିବନି, ଆଉ ଅଲଗା ଦିନରେ ନିଦ ଭାଙ୍ଗିଯିବ। ସେମିତି ନୁହେଁ କି ମୁଁ ସକାଳୁ ଉଠେନି ମ, ସେମିତି କିଛି ନାହିଁ। ମୁଁ ସକାଳୁ ଶୀଘ୍ର ଉଠି ପଡ଼େ। ସେଥିପାଇଁ ଶୀଘ୍ର ଶୀଘ୍ର ଉଠିକିନା ବ୍ରସ୍ କରିଦେଲି। ଆଉ ବ୍ରସ୍ କରିଦେଇକି ଶୀଘ୍ର ଶୀଘ୍ର ବାହାରି ପଡ଼ିଲି। ଗୋଟେ ଆଜି ଜାଗାକୁ ଯିବାର ଥିଲା ତ, ସେଥିପାଇଁ ମୋ ନିଦ ଭାଙ୍ଗିଲାନି। ଆପଣମାନେ ଆଉ କ'ଣ ଭାବିଲେ କି? ତାପରେ ଉଠିକି ପାଣି ପିଇଦେଲି, ଆଉ ଝଟି ଝଟିରେ ଖାଲି ଭାତ ଡାଲମା ରୋଷେଇ କରିଦେଲି। ଆଉ ରୋଷେଇ କରିଦେଇକି ଖାଇ ଦେଇକି ତାପରେ ବାହାରିଗଲି ଯିବା ପାଇଁ। ଆଉ ଆପଣ ନିଜେ କହୁନାହାନ୍ତି, ଏକୁଟିଆ ମଣିଷ ତ ରୋଷେଇ କରିବା ପାଇଁ, ସେଥିପାଇଁ ଟିକେ ଆଉ ତ କିଛି କରିପାରିଲିନି। ଶୀଘ୍ର ଶୀଘ୍ରରେ ଖାଲି ଭାତ ଡାଲମା ହେଇଯିବ, ଡାଲମା ତ ସାଙ୍ଗେ ସାଙ୍ଗେ ହେଇଯିବ। ଭାତ ଗୋଟେ ଜାଗାରେ ବସେଇଦେଲି, ଡାଲମା ବସେଇଦେଲି, ହେଇଗଲା। ଆଉ ଖାଇଦେଲି, ଆଉ ପେଟେ ଖାଇ ଦେଇକିନା ତାପରେ ବାହାରି ପଡ଼ିଲି ଯିବା ପାଇଁ। ମୋ ସାନ ଭାଇ ପେଞ୍ଚୁଡୁ ମୋତେ ଉଠେଇଦେଲା, ଦେଖିଲା ବେଳକୁ ନିଜେ ବାହାରିବା ପାଇଁ କେତେ ରୋଲ୍ କଲା, କେତେ ଖେଳିଲା। ତାପରେ ତାକୁ କେତେ ବାଧ୍ୟ ବାଧକତାରେ ଟେକି ଟେକିକିନା ନେଇକି ଗଲି। ମୁଁ ଟେକିକି ନେଇନି, ସିଏ ମୋତେ ଗାଡ଼ିରେ ବସେଇକିନା ନେଇଛି। ତାପରେ ଆଉ କ'ଣ, ଚାଲିଲି ଆଉ। ଦେଖା ହବ ନେକ୍ସଟ ବ୍ଲଗ୍ରେ।